ତ ଆଜି ଗୋଟେ ଆମେ ସମ୍ପର୍କ ସ୍ଥାପନ କରିବା କାହା କାହା ଭିତରେ ନା ପାଠପଢ଼ା, ଚାକିରି ଆଉ ଟଙ୍କା ବିଷୟରେ। ଏଇ ତିନିଟା ଭିତରେ ଆମେ କ'ଣ କରିବା ନା ସମ୍ପର୍କଟିଏ ସ୍ଥାପନ କରିବା। ହେଲା, ପାଠପଢ଼ା ଆଉ ଟଙ୍କା ଏ ଦୁଇଟା ଭିତରେ କୌଣସି ସମ୍ପର୍କ ନାହିଁ। ଯାହାକୁ ବି ଦେଖ, ଆରେ ତୁ ପାଠ ପଢ଼, ଟଙ୍କାରେ କିଛି ମନ ଦେନା, ଟଙ୍କା କିଛି ନୁହଁ, ପାଠପଢ଼ା ସହିତ ଟଙ୍କାର କୌଣସି ସମ୍ପର୍କ ନାହିଁ। କିନ୍ତୁ ଆଜି ସେ ସମ୍ପର୍କ ଅଛି, ମୁଁ ସେଇଟା କାଢ଼ିକି ତୁମକୁ ଦେଖେଇଦେବି। ହେଲା, ଆମେ ଯେତେବେଳେ ଛୋଟବେଳେ ପାଠ ପଢ଼ନ୍ତି, କ'ଣ କରନ୍ତି ବାପା ମା' ମାନେ କି ପାଠ ପଢ଼ିକି ଯାଅ, ପାଠ ପଢ଼ି କ'ଣ କରିବୁ ନା ଚାକିରି କରିବୁ। ହେଲା, ପ୍ରତ୍ୟେକ ବାପା ମା' ଆଜି ବି ପିଲାମାନଙ୍କୁ କହିବେ, ତୁ ପାଠ ପଢ଼, ପାଠ ପଢ଼ି କ'ଣ କରିବୁ ନା ଚାକିରି କରିବୁ। ଚାକିରି କରିସାରିଲା ପରେ କ'ଣ ହେବ? ବର୍ତ୍ତମାନ ଚାକିରି କରିଦେଇଛନ୍ତି, ଆମେ ବି ଚାକିରି କରୁଛୁ। କିନ୍ତୁ ବର୍ତ୍ତମାନ ଆମ ମନରେ କ'ଣ ଖେଳୁଛି ନା ଆମେ କେମିତି ଭଲରେ ପଇସାଟିଏ ଇନକମ୍ କରିବୁ, ଫ୍ୟାମିଲି ମେଣ୍ଟେନାନ୍ସ ପାଇଁ ଭଲରେ ପଇସା କେମିତି ଇନକମ୍ କରିବୁ। ବର୍ତ୍ତମାନ ପଇସା ଇନକମ୍ କଥା କହି ଆସିଲା ବେଳକୁ, ବର୍ତ୍ତମାନ ଚାକିରିକି ଭାବିଲା ବେଳକୁ କ'ଣ ଲାଗୁଛି ନା ବର୍ତ୍ତମାନ ଯେତେବେଳେ ଅଧିକ ପଇସା ପାଇଁ ଚାହିଁବୁ, ଏବେ ଟଙ୍କା କ'ଣ କହୁଛି ନା ତୁ ଭଲରେ ଯଦି ଭଲ ଚାକିରି କରିବୁ, ତାହେଲେ ମୁଁ ତୋ ପାଖକୁ ଭଲ ପଇସା ଦେଇକି ଆସିବି। ତାହେଲେ ଭଲ ଚାକିରି ପାଇଁ କ'ଣ ଦରକାର ହେଲା? ଭଲ ପାଠପଢ଼ା ଟିକିଏ ଦରକାର ହେଲା। ଯଦି ଭଲରେ ତୁ ପାଠ ପଢ଼ିବୁ, କ୍ୱାଲିଫାଏ କରିବୁ, ତାହେଲେ ତୁ କ'ଣ କରିପାରିବୁ ନା ଭଲ ଚାକିରିଟେ କରିପାରିବୁ। ଆଉ ଭଲ ଚାକିରି କଲେ ହିଁ ତୁ କ'ଣ ପାଇବୁ ନା ଭଲ ଟଙ୍କା ଇନକମ୍ କରିପାରିବୁ। ତ ଏବେ କ'ଣ ଜାଣିଲେ? ବୁଲି ବାଲିକିରି ବୁଲି ବାଲିକିରି କେଉଁଠିକି ଆସିଲେ ଯେ ଭଲ ଯଦି ପାଠ ପଢ଼ିଥିବା, ତାହେଲେ ଭଲ ଚାକିରି ଆମେ କରିପାରିବା, ଆଉ ଭଲ ଚାକିରି କରିଥିଲେ ହିଁ ଭଲ ପଇସା ପାଇପାରିବା। ତ ପାଠପଢ଼ା, ଚାକିରି ଆଉ ଟଙ୍କା, ଏମାନେ ସମସ୍ତେ ପରସ୍ପର ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍। ପାଠପଢ଼ାଟା ଚାକିରି ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍, ଆଉ ଚାକିରିଟି ଟଙ୍କା ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍। ଟଙ୍କା କେତେବେଳେ ଅଧିକ ଆସିବ? ଯେତେବେଳେ ଭଲ ଚାକିରିଟେ କରିବୁ। ଆଉ ଭଲ ଚାକିରିଟେ କେତେବେଳେ ପାଇବୁ? ଯେତେବେଳେ ଭଲ ପାଠଟେ ପଢ଼ିଥିବୁ। ତ ଏବେ ବି ସମୟ ଅଛି। ଟଙ୍କା ସମସ୍ତଙ୍କର ଦରକାର ହେବ, ମୁଁ କହିଦେଉଛି, ଟଙ୍କା ସମସ୍ତଙ୍କର ଦରକାର ହେବ। ଆଉ ଟଙ୍କା ଦରକାର ପାଇଁ ସେତେବେଳେ ଆଉ ଚାକିରି ନୁହେଁ, ସେତେବେଳେ ଭଲ ପାଠଟି ହିଁ ଖୋଜିବେ। ତ ପ୍ରଥମେ ସବୁଠାରୁ ବେଷ୍ଟ ପାଠପଢ଼ା ଦିଗରେ ତୁମ ମନ ଦିଅ ଆଉ ପାଠ ପଢ଼। ଦେଖିବ, ଟଙ୍କା ସେତେବେଳେ ତୁମକୁ କେବେ ବି ତୁମ ପାଖକୁ ଆସିବାକୁ କୁଣ୍ଠାବୋଧ ହେବନି। ତ ବର୍ତ୍ତମାନ ସମୟ ଅଛି, ପାଠ ପଢ଼ାରେ ମନ ଦିଅ। ହେଲା, thank you for watching.